ବିଜେପି ବିଧାୟକ ଓ ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଶହରା ଭେଟି ଦେବେ। ଏବେ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି। ଅନେକ ମନ୍ତ୍ରୀଙ୍କ ପାଖରେ ବହୁତ ବିଭାଗ ବି ରହିଛି। ନିୟମ ଅନୁସାରେ ମୋହନ ସରକାରରେ 22 ମନ୍ତ୍ରୀ ରହିବା ଦରକାର। ତେଣୁ ଆଉ ଛଅ ବିଧାୟକଙ୍କୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏନେଇ ଉଚ୍ଚସ୍ତରୀୟ ଆଲୋଚନା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ବାବୁ ସିଂ କିମ୍ବା ପ୍ରଶାନ୍ତ ଜଗଦେବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ମଧ୍ୟ ମନ୍ତ୍ରୀ ରେସ୍ରେ ରହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ୱାଙ୍କୁ ନେଇ ବି ଚର୍ଚ୍ଚା ହେଉଛି। ସେହିପରି ଟାଣୁଆ ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ ଓ ଇରାଶିଷ ଆଚାର୍ଯ୍ୟ ବି ଲବି ଆରମ୍ଭ କରିଦେଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର କୋର୍ଟ ମାମଲା ହାଲକା ହୋଇଯାଇଥିବାରୁ ଜୟନାରାୟଣଙ୍କୁ ବି ଦଳ ସନ୍ତୁଷ୍ଟ କରିବ। ଏହାଛଡ଼ା ସନାତନ ବିଜୁଳି ବି ଦୌଡ଼ରେ ଥିବା କୁହାଯାଉଛି। ସେହିପରି ଢେର ଦିନ ହେଲା ବିଜେପି ନେତାମାନେ ନିଗମ ମୁଆଁ ପାଇବାକୁ ପାଟି ପାକୁ ପାକୁ କରୁଛନ୍ତି। ମୁଆଁକୁ ଅନେଇ ଅନେଇ 2 ମାସ ପଳେଇ ଗଲାଣି। ହେଲେ ଖୁବ୍ ଶୀଘ୍ର ସେମାନଙ୍କର ଆଶା ପୂରଣ ହେବ ବୋଲି ଜାଣିବାକୁ ମିଳିଛି। ନେତାମାନଙ୍କୁ ନିଗମ ମୁଆଁ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରିଛନ୍ତି। 2009 ପରଠାରୁ ବିଜେପି କ୍ଷମତାର ସ୍ୱାଦ ଚାଖି ପାରିନଥିଲା। ଏତେ ଦିନ ପରେ କ୍ଷମତା ମିଳିଥିବାରୁ ଦଳର ଅନେକ ଆଗଧାଡ଼ିର ନେତା ନିଗମ ଅଧ୍ୟକ୍ଷ ହେବା ପାଇଁ ମନ ବଳାଇଛନ୍ତି। ସମୀର ମହାନ୍ତି, ସଜ୍ଜନ ଶର୍ମା, ମନୋଜ ମହାପାତ୍ର, ଅନିଲ ବିଶ୍ୱାଳ, ଦିଲୀପ ମହାନ୍ତି, ଗୋଲକ ମହାପାତ୍ରଙ୍କୁ ଭଲ ଭଲ ନିଗମ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ତେଜେଶ୍ୱର ପରିଡ଼ା, ଉମାକାନ୍ତ ପଟ୍ଟନାୟକ, ଯତୀନ ମହାନ୍ତି, ସୁଦୀପ୍ତ ରାୟ ବି ନିଗମ ଅଧ୍ୟକ୍ଷ ପାଇବେ ବୋଲି ଆଶା ରଖିଛନ୍ତି। ନିଗମ ଓ କମିଶନ ଅଧ୍ୟକ୍ଷ ପଦରେ କେତେକ ମହିଳା ନେତ୍ରୀଙ୍କୁ ମଧ୍ୟ ସୁଯୋଗ ମିଳିବ। ସେହିପରି ଏସ୍ସି, ଏସ୍ଟି ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଓ ଅନ୍ୟ ଛାମୁଆ ସଂଗଠନର ନେତାଙ୍କୁ ବି ସୁଯୋଗ ଦିଆଯିବ। ରାଜ୍ୟରେ ଯେଉଁ ସବୁ ଜିଲ୍ଲାକୁ ମନ୍ତ୍ରୀ ପଦ ମିଳିନାହିଁ, ସେଠାକାର ନେତାଙ୍କୁ ବି ସୁଯୋଗ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି।